କଳାହାଣ୍ଡିରେ କରୋନା ସଂକ୍ରମଣ ସ୍ଥିତି ବେଶ୍ ସଙ୍ଗେ ଦିନକରେ ପଚାଶ ପଜିଟିଭ୍ ଚିହ୍ନଟ ନୂଆପଡ଼ା ଜିଲ୍ଲା ପରେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଗତକାଲି କଳାହାଣ୍ଡି ଜିଲ୍ଲାରେ ପଚାଶ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି କେବଳ ଭବାନୀପାଟଣାରେ ଏକ ପ୍ରଗତି କଲେଜ ନାମକ ଏକ ଘରୋଇ କଲେଜରୁ ଛତିଶ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ପଚାଶ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗରୁ କୁହାଯାଇଛି ତେବେ ଏକାଥରକେ ଗୋଟିଏ କଲେଜରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା জেলা প্রশাসন চিন্তা বড়াই দিয়েছি তবে দেশরে করোনার তৃতীয় যা সূচনা রয়েছে কি দ্বিতীয় লহর চলছে বিভিন্ন শিক্ষানুষ্ঠান দিন কু দিন এতে করিহ্ন চিন্তা দিছে।